মিঠা মিঠা দেখি জামুকোଳି মন মোর খেলু ଅଛି ଦୋଳି ଖାଇବି ମୁଁ ମିଠା ଜାମୁକୋଳି ନାଚି ଗୀତ ଗାଇ ମାରି ତାଳି ମିଠା ମିଠା ଦେଖି ଜାମୁକୋଳି ମନ ମୋର ଖେଳୁ ଅଛି ଦୋଳି ଖାଇବି ମୁଁ ମିଠା ଜାମୁକୋଳି ନାଚି ଗୀତ ଗାଇ ମାରି ତାଳି କିଏ ରେ ତୁ ଏଇଠି କଣ କରୁଛୁ? ମୁଁ ମାଧିଆ ଜାମୁକୋଳି ଖାଉଛି। କୋଳି ଖାଉଛୁ ନା ମତେ ଥଟ୍ଟା କରୁଛୁ? ତମ ନାଚ ଦେଖି ମତେ ହସ ମାଇଲା, ମୁଁ କଣ କରିବି? ମୋ ନାଚ ଦେଖୁଛୁ ଆଉ ହସୁଛୁ? ରହ ତୋତେ ଦେଉଛି ପାନେ, ତୋତେ ଆଜି ମାରି ଖାଇଯିବି, ନହେଲେ ତୁ ସମସ୍ତଙ୍କୁ ଏ କଥା ଯାଇ କହିଦବୁ। ନାଇଁ ନାଇଁ ଭାଲୁ ଭାଇନା, ମୁଁ କାହାରିକି କିଛି କହିବିନି, ମତେ ତୁ ଛାଡି ଦେ। ତୁମ ଦୁଇ ଗୋଡିଆଙ୍କୁ ବିଶ୍ୱାସ ନାହିଁ, ଦରକାର ପଡିଲେ ତମେ ସବୁ ଗଥର ବି ପାଦ ଧରିବ। ମତେ କ୍ଷମା କରିଦିଅ, ମୁଁ କିଛି ଦେଖିନି କି କିଛି ଶୁଣିନି। ବେଶୀ ଚାଲାକି କରେନି, ତତେ ମୁଁ ଛାଡିବିନି। ମତେ ବିଶ୍ୱାସ କର।